हत्या प्रतिवाद रे आज प्रदेश कांग्रेस तरफ ओडिशा 6 घंटिया पालन कराए जे माननीय हाईकोर्ट को विचार हाईकोर्ट ने निर्देश क्रमे सुरुखुरु भाव रे जिमे माने शांति सुकला सहित ता पालन करा जीव। आज मध्य पटामुंडे कांग्रेस कमिटी तरफ केंद्रापड़ा जिले रे पालन करा जाय छी। आसंत आमे सीधा सळक जोडी हेबा तांके सहित कोन कहउचंदी आमर एठी अछंती कांग्रेस कर्मी तांगडो पचारी बुझिया कोन कहै आपण परिचय मळदास ब्लॉक कांग्रेस कमिटी सभापति पटामुंडे कोन आज कहबे जे ममिता मेहर हत्या प्रतिवाद रे जो आपण बसछंती बिषय कोन कहै ओडिशावासी दुखित ओडिशार नारी दुखित श्रमिक दुखित श्रमजीवी दुखित समस्ते दुखित गोटे असहाय झील ममिता मेहर को जोभली भाव में हत्या करागला संपूर्ण मंत्री जनातर एवं सारा मीडिया एवं साधारण से अंचलवासी कौन मंत्री तादेह संश्लिष्ट आज पर्यंत से गृहराष्ट्र मंत्री कितु इस्तफा दौना ତାଙ୍କୁ ମୁଖ୍ୟମନ୍ତ୍ରୀ ଗୃହରାଷ୍ଟ୍ର ବିଭାଗର ତାଙ୍କୁ କୋରରେ ବସାଉଛନ୍ତି। ଯଦି ଚୋରକୁ ନେଇ ମୁଖ୍ୟମନ୍ତ୍ରୀ କୋରରେ ବସାଇବ ସାଧାରଣ ଲୋକ କିପରି ନ୍ୟାୟ ପାଇବେ, ଲୋକ କିପରି ନ୍ୟାୟ ପାଇବେ ଏବଂ ସେହି କଥା ଚାରିଆଡ଼େ ପ୍ରଶ୍ନ ହେଉଛି। ଚୋରକୁ ଯଦି ଯିଏ ପୋଲିସ ଧରି କୋରରେ ବସାଇ ତା ବିଷୟରେ ତଦନ୍ତ ହେବ ତାହେଲେ ନ୍ୟାୟ କିପରି ପାଇବ? ନିଶ୍ଚିତ ଭାବରେ ନ୍ୟାୟ କିଭଳି ଭାବରେ ଯେଭଳି ଭାବରେ ଯଦି ଏ ମାଆକୁ ସମ୍ମାନ ଗାଁକୁ କାମ ଯେଉଁ ନାରାବାଜି ଅଛି ତା ପରିପ୍ରେକ୍ଷୀରେ ଏଠି ଯଦି ଆଜି ମାସାଧିକ କାଳ ହେଲାଣି ଗୋଟେ ଝିଅ ଯିଏକି ମମିତା ମେହର ଭଉଣୀ ଜଣେ ଆଜି ନ୍ୟାୟ ପାଇପାରିନାହିଁ ତା ପ୍ରତି ସରକାର କିଭଳି ଭାବରେ ନିରଦସ୍ତା ସାରିଛି ତା ପ୍ରତି ଆଜି ଆମର କେନ୍ଦ୍ରାପଡ଼ା ଜିଲ୍ଲା ପଟାମୁଣ୍ଡେ ଠାରେ ବିକ୍ଷୋଭ କରାଯାଉଛି କଂଗ୍ରେସ ଦଳ ତରଫରୁ କିଭଳି ଭାବରେ ସେ ଭଉଣୀ ଜଣେ ନ୍ୟାୟ ପାଇବେ। ଆସନ୍ତୁ ଆଉ ଜଣେ ଅଛନ୍ତି ଆମେ ତାଙ୍କଠୁ ପ୍ରତିକ୍ରିୟା ନେବା କ'ଣ କହୁଛନ୍ତି ଆପଣ କ'ଣ କହିବେ ଆଜ୍ଞା ଆପଣ ପରିଚୟ? ଅମୂଲ୍ୟ ପ୍ରଧାନ ସଭାପତି ନଗର କଂଗ୍ରେସ କମିଟି ପଟାମୁଣ୍ଡେ। କ'ଣ କହିବେ ଆଜି ଯେଉଁ ମମିତା ମେହର ମମିତା ମେହେରକୁ ଯେପରି ଭାବରେ ଜଘନ୍ୟ ଭାବରେ ହତ୍ୟା କଲେ ସେଥିରେ ସମ୍ପୃକ୍ତ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ବହିଷ୍କାର କଲେ ନାହିଁ। କଂଗ୍ରେସ ଦଳ ଏହାର ପ୍ରତିବାଦ ସ୍ୱରୂପ 12 ତାରିଖ ଆଜି ଦିନ ସାରା ଓଡ଼ିଶା ବନ୍ଦ କରିବାକୁ ଡାକରା ଦେଇଥିଲା। ମାତ୍ର ଶାସକ ଦଳ ଜଣେ ବେପାରୀ ଭାଇଙ୍କୁ ହାଇକୋର୍ଟରେ PL ଅପିଲ୍ କରିବା ପାଇଁ କାଲି 1:45 ଅପିଲ୍ କଲେ, 4:45 ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଲେ ଯେ ବନ୍ଦ କରିପାରିବ ନାହିଁ, ତୁମେ ହର୍ତ୍ତାଳ କର। ତେଣୁ କଂଗ୍ରେସ ଦଳ ହାଇକୋର୍ଟର ଆଦେଶକୁ ସମ୍ମାନ ଦେଉଛି, ଆଜି ହର୍ତ୍ତାଳ କରୁଛି। ଆମର ଗୋଟିଏ ଦାବି ଯେ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର କର ଏବଂ ମୁଖ୍ୟମନ୍ତ୍ରୀ ଯେତେବେଳେ ତାଙ୍କୁ ନିଜ ପେଣ୍ଡାଲରେ ନିଜ ପାଖରେ ବସାଇଛନ୍ତି, ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଚୋରଙ୍କ ସର୍ଦ୍ଦାର, ତେଣୁ ମୁଖ୍ୟମନ୍ତ୍ରୀ ମଧ୍ୟ ଇସ୍ତଫା କଂଗ୍ରେସ ଦାବି କରୁଛି। ଯଦି ଖୁବ୍ ଶୀଘ୍ର ଏହାର କାର୍ଯ୍ୟକ୍ରମ ନ ନିଅନ୍ତି ତାହେଲେ ପୁଣି କଂଗ୍ରେସ ଦଳ ଆଗକୁ ଆହୁରି ଆନ୍ଦୋଳନ ଜାରି ରଖିବ। ନିଶ୍ଚିତ ଭାବରେ କଂଗ୍ରେସ ଦଳ ଆଗକୁ ଆହୁରି ଆନ୍ଦୋଳନ ଜାରି ରଖିବ। ଯଦି ଜଣେ ନାରୀ ବା ଜଣେ ଝିଅ ଆଜି ଯେଉଁଭଳି ଭାବେ ଏ ଅନ୍ୟାୟ ଅପେକ୍ଷାରେ ଅଛି, ସାରା ଓଡ଼ିଶାବାସୀ ସାରା ରାଜ୍ୟରେ ଯେଉଁଭଳିଆ ତୁମ୍ବି ତୋଫାନ ଲାଗିଥିବା ସମୟରେ ଆଜି କଂଗ୍ରେସ ଦଳ ସେଭଳି ଭାବରେ ଆଜି ରାଜରାସ୍ତାକୁ ଓହ୍ଲାଇଛି, ଶାନ୍ତିପୂର୍ଣ୍ଣ ଭାବରେ ବିକ୍ଷୋଭ କରୁଛି ବା ହର୍ତ୍ତାଳ କରୁଛି। ଆମ ପାଖରେ ଅଛନ୍ତି ଆମ ରାଜନଗର ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ସଭାପତି କଂଗ୍ରେସ ଦଳର, ତାଙ୍କଠୁ ଆମେ ସିଧାସଳଖ ଯୋଡ଼ିହେବା ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି? ଆଜ୍ଞା ଆପଣ କ'ଣ କହିବେ ଏ ବିଷୟରେ? ଦେଖନ୍ତୁ, ଆଜି ସାରା ଓଡ଼ିଶାବାସୀ ଚାହିଁ ବସିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାଙ୍କ ପାଖରେ ହୋମ୍ ବିଭାଗ ଅଛି ଏବଂ ଗୃହରାଷ୍ଟ୍ରମନ୍ତ୍ରୀ ଯିଏ ଏଥିରେ ସିଧାସଳଖ ସମ୍ପୃକ୍ତ ଅଛନ୍ତି, ତାଙ୍କ ବିରୁଦ୍ଧରେ ମାନ୍ୟବର ମୁଖ୍ୟମନ୍ତ୍ରୀ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି? ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କୁହନ୍ତି ଜିରୋ ଟଲରାନ୍ସ ଟୁ କରପ୍ସନ୍, ଆଜି କାହିଁକି ସେ ଗୃହରାଷ୍ଟ୍ରମନ୍ତ୍ରୀଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି, ତାଙ୍କୁ ସଭାରେ ବସାଉଛନ୍ତି ନିଜ ପାଖରେ ଏବଂ ଆମେ ସମସ୍ତେ ସମଗ୍ର ଓଡ଼ିଶାବାସୀ ଆଜି କାନ୍ଦୁଛନ୍ତି ଓଡ଼ିଶାର ଝିଅ ମମିତା ମେହେର ପାଇଁ, ଓଡ଼ିଶାର ସମ୍ମାନର ପ୍ରଶ୍ନ। ଆଜି ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବେ ତାହେଲେ ଓଡ଼ିଶାବାସୀ ତାଙ୍କୁ କେବେ କ୍ଷମା ଦେବେ ନାହିଁ। ସେ ପ୍ରତିବାଦରେ ଆଜି କଂଗ୍ରେସ ଦଳ ସାରା ରାଜ୍ୟରେ ରାଜ୍ୟବ୍ୟାପୀ ଆନ୍ଦୋଳନରେ ଡାକରା ଦେଇଛି। ଆଜ୍ଞା, କେନ୍ଦ୍ରାପଡ଼ା ଜିଲ୍ଲାରେ କେତେ ଜାଗାରେ ଆଜି ବିକ୍ଷୋଭ? ସମସ୍ତ ବ୍ଲକ ଏବଂ ମ୍ୟୁନିସିପାଲିଟି ହେଡ଼କ୍ୱାର୍ଟରରେ ଏ ବିକ୍ଷୋଭ କାର୍ଯ୍ୟକ୍ରମ ଆଗାମୀ ଦିନ କ'ଣ ରହିବ? ଭୟଙ୍କର ପ୍ରତିବାଦ ହେବ, ରାଜରାସ୍ତାକୁ ଓହ୍ଲାଇ ସାରିଛି କଂଗ୍ରେସ, ଏ ଆନ୍ଦୋଳନ ଜାରି ରହିବ ଯେପର୍ଯ୍ୟନ୍ତ ଭଉଣୀ ମମିତା ମେହର ନ୍ୟାୟ ପାଇନି।
ନିଶ୍ଚିତ ଭାବରେ ଭଉଣୀ ମମତା ମେହର ନ୍ୟାୟ ପାଇନି ସେପର୍ଯ୍ୟନ୍ତ ଏ ସଂଗ୍ରାମ ଜାରି ରହିବ ଦେଖିବାର ବାକି ରହିଲା ସରକାର ଏଥିପ୍ରତି କେତେ ଦୃଷ୍ଟି ଦେଉଛନ୍ତି ମମତା ମେହର ଭଉଣୀକି କିଭଳି ଭାବରେ ନ୍ୟାୟ ଦିଆଯାଉଛି ତାହା ପରିପ୍ରେକ୍ଷୀରେ ଆଜି ରାଜନଗର ନିର୍ବାଚନ ମଣ୍ଡଳୀ ପଟ୍ଟାମୁଣ୍ଡେଇ ଯେଉଁ କଂଗ୍ରେସ କମିଟି ଆଜି ଯେଉଁ ଡାକରା ଦେଇଛି ଯାହା ଆଜି ହରତାଳ କରୁଛି ତାହା ଗୋଟିଏ ସ୍ୱାଗତ ଯୋଗ୍ୟ କାରଣ ମାଆକୁ ସମ୍ମାନ ଗାଁକୁ କାମ ଯେଉଁ ନାରାବାଜି ଅଛି ଜଣେ ଭଉଣୀ ଏପର୍ଯ୍ୟନ୍ତ ନ୍ୟାୟ ପାଇପାରିଲା ନାହିଁ ତା ପରିପ୍ରେକ୍ଷୀରେ ଯେଉଁଭଳି ଭାବରେ ଆଜି ବିକ୍ଷୋଭ କରାଯାଉଛି ଆଗାମୀ ଦିନରେ ଦେଖାଯିବ କିଭଳି ଭାବରେ ସେ ଭଉଣୀଟି ନ୍ୟାୟ ପାଇବ ପଟ୍ଟାମୁଣ୍ଡେଇରୁ ହିମାଦ୍ରି ଭୂଷଣ ମାଝୀ ଅର୍ଗସ୍ ନ୍ୟୁଜ୍।